ଆଉ ଭାଇ ବାହା ବି ହେଲ ସାହିରେ କାହାକୁ ଡାକିଲନି ଆଉ ଝିଅ ବି 3 ମାସ ହେଲାଣି ମିଠା ବି ଦେଲନି ଆଉ ଭାଉଜଙ୍କ ଖବର କ'ଣ? କହିବି କାହାକୁ ଶୁଣିବ କିଏ? ଶୁଣିଲା ବା ତା ମା ମୋ ମାଉସୀ। ଭାଉଜଙ୍କ ଖବର କ'ଣ କହିବି? ଭଲ ଭାଇ ବାହା ହେଇଥିଲି। ଭଲ ଭାଇ ବାହା ହେଇଥିଲି। ଆପଣ ନେଇ ଭଲ ପାଇଥିବେ ଦିନେ ଦିନେ କାହାକୁ, ନିଜର ହଉ କି ସାଙ୍ଗସାଥିର ହଉ କି ସାହି ପଡ଼ିଶାରେ କାହାର ବାଲ୍ବ ହଉ ଭଲ ପାଇ ବାହା ହେଇଥିବେ। ଆଜ୍ଞା ମୁଁ ବି ଭଲ ପାଇ ବାହା ହେଇଥିଲି। ଆଜ୍ଞା ଆପଣ ଟେକା ଧରି ପକେଇବେ ଉପରକୁ ଆଜ୍ଞା, ଯାହା ମୁଣ୍ଡରେ ପଡ଼ିବ ସିଏ ଆଜ୍ଞା ଲଭ୍ କରିଥିବ। ମୁଁ ବି ଭଲ ପାଇ ବାହା ହେଇଥିଲି। ମୁଁ ଏ ବାହାରେ ଚାକିରି କରୁଛି। ମୋ ସ୍ତ୍ରୀ ଗୋଟେ କଲିକତା ପ୍ଲାଷ୍ଟିକ ବଜାର ପଳେଇଲା। ଛାଡ଼ ଭାଇ ଯାହା ହେଲା ହେଲା। ଆପଣମାନଙ୍କ ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। ପୁରୁଣା ଫଟା ଲୁଗା ଦିଅନ୍ତୁ ଏବଂ ତା ବଦଳରେ ନିଅନ୍ତୁ କଲିକତା ପ୍ଲାଷ୍ଟିକର ଟିକି ଡବା, ପ୍ଲାଷ୍ଟିକ ବାଲ୍ଟି, ଫୁଲ ଚାଙ୍ଗୁଡ଼ି, ଓଡ଼ିଆ କଡ଼େଇ। ଭାଇ ଭାଇ ସେପଟ ଗଳିରେ କଲିକତା ପ୍ଲାଷ୍ଟିକ ବାଲା ଯାଉଛି। No, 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 no.